ସାତ ଏକରର ଏକ ଜଙ୍ଗଲ। ଏ ଜଙ୍ଗଲ ଭିତରେ ଭଙ୍ଗା ଘର ଏବଂ ସେ ଭଙ୍ଗା ଘର ଭିତରେ ଠାଏ ଠାଏ କେତେବେଳେ କେଉଁଠି ଇଟା ଖସୁଛି ତ ପଥର ଖସି ପଡୁଛି। ଏହା ଦିନେ ଥିଲା ଏକ ବିଶାଳ କାରଖାନା, ଓଟିଏସ୍। କଟକର ଏହି କାରଖାନାରୁ କୋରା ଶାଢ଼ୀ, ଧୋତି, ଗାମୁଛା ସାଙ୍ଗକୁ ଲୁହା ଛଡ଼ ଓ ଅନ୍ୟାନ୍ୟ ସାମଗ୍ରୀ ଦିନେ ଯାଉଥିଲା କୋଲକାତା ଆଉ ଉତ୍ତରପ୍ରଦେଶ। ଏଇଠୁ ତିଆରି ହେଉଥିଲା, କୋରା ଶାଢ଼ୀ ତିଆରି ହେଉଥିଲା, ଧୋତି ତିଆରି ହେଉଥିଲା, ଗାମୁଛା, ଲୁହା ଛଡ଼, ଅନ୍ୟାନ୍ୟ ସାମଗ୍ରୀ ଏସବୁ କୋଲକାତା ଆଉ ଉତ୍ତରପ୍ରଦେଶକୁ ଯାଉଥିଲା, ବିଭିନ୍ନ ଅଞ୍ଚଳକୁ ଯାଉଥିଲା, ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରକୁ ମଧ୍ୟ ଯାଉଥିଲା। ଏହା କିନ୍ତୁ ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଭଗ୍ନାଂଶ, କାରଖାନାର ଏକ ଖଣ୍ଡହାର। ଏଠି ପୁଙ୍ଗା ବାଜୁଥିଲା, ମେସିନ୍ ଚାଲୁଥିଲା, ଶ୍ରମିକମାନେ ପୁଙ୍ଗାର ଶବ୍ଦ ଶୁଣି ଆସୁଥିଲେ ଏବଂ ଏଠି କାମ କରୁଥିଲେ। 2000 ଶ୍ରମିକ, 2500 ଶ୍ରମିକ ଏଠି କାମ କରୁଥିଲେ। ଏଠି କିନ୍ତୁ ବର୍ତ୍ତମାନ ଆଉ ତାହା ଦେଖିବାକୁ ମିଳୁନାହିଁ। ତାହା କେବେଠାରୁ ଭାଙ୍ଗି ରୁଜି ଗଲାଣି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ ହେଉଛି, ଏଠି ଅଗଷ୍ଟ 15ରେ ପତାକା ଉଡୁଛି, ବିଶ୍ୱକର୍ମା ପୂଜା ବି ହେଉଛି, ଏଥିସହିତ ଗଡୁଛି ହିସାବ ଖାତାରେ ବକାୟା ପାଉଣା। ଅନା ବନା ଜଙ୍ଗଲ ପାଲଟି ସାରିଛି ଏହି OTS, Odisha textile and steel limited. 1975 ମସିହାରେ ଘରୋଇ ଭାବରେ ଇଏ ଆରମ୍ଭ ହୋଇଥିଲା। ଏଠୁ ଯାହା ଉତ୍ପାଦନ ହେଉଥିଲା ସେ ଧୋତି, ଶାଢ଼ୀ, ଗାମୁଛା, ତା ତ ଷ୍ଟିଲ୍ର, ମୋଟେଇର ଲୁହା ଛଡ଼, ଫାଉଣ୍ଡାରୀ, କାଷ୍ଟ ଆଇରନ୍, କାଷ୍ଟ ଆଇରନ୍ରେ ତିଆରି ବିଭିନ୍ନ ମେସିନ୍ର ବୃହତ ଯନ୍ତ୍ରାଂଶ, କଡ଼େଇ, ବଟକରା, ଏ ସବୁ ଏଠି ତିଆରି ହେଉଥିଲା। ଏବଂ ଏଠୁ ସବୁ ଢେଙ୍କାନାଳ, କଳାହାଣ୍ଡି, ବଲାଙ୍ଗୀର, ମଧ୍ୟପ୍ରଦେଶ, କୋଲକାତା, ଉତ୍ତରପ୍ରଦେଶ ଆଦି ଅଞ୍ଚଳକୁ ବହୁଳ ଭାବରେ ଯାଉଥିଲା। ଏହା ବର୍ତ୍ତମାନ ଏକ ଭଗ୍ନାଂଶରେ ପାଲଟି ଯାଇଛି। କେବଳ ଏକ ଭାଙ୍ଗି ଯାଇଥିବା କାରଖାନା ଏଠି ଚାଲିଥିଲା ବୋଲି ତାର ଇତିହାସ କହୁଛି। ଦେଖିଲେ ବି ତାହା ଜଣାପଡ଼ୁନି। କିନ୍ତୁ ଏଠା ଶ୍ରମିକମାନେ ପ୍ରତ୍ୟେକ ଦିନ ଆସୁଛନ୍ତି, ସେମାନଙ୍କ ହାଜରା ପକେଇକି ଯାଉଛନ୍ତି। ସେମାନେ ତାଙ୍କର ଗୋଟେ ଏଇ ଆଶା ଭିତରେ ଅଛନ୍ତି, ହୁଏତ ସରକାର କିଛି କରିବେ ଏବଂ ଏଠି ପୁଣି ଚାଲିବ ତାଙ୍କର କାରଖାନା, ସେମାନେ ପୁଣି କାମ କରିବେ। କାରଖାନା ଲାଭରେ ଚାଲିଥିବା ସତ୍ତ୍ୱେ କୌଣସି କାରଣରୁ ପରିଚାଳନା କର୍ତ୍ତୃପକ୍ଷ ଏହାକୁ ବନ୍ଦ କରିଦେଇଥିଲେ 1984 ମସିହାରେ ଏବଂ ସାମଗ୍ରୀ ଉତ୍ପାଦ ବନ୍ଦ ରହିଥିଲା। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କଟକ ମୁଖ୍ୟ ଶାଖାରୁ ଆସିଥିବା 3 କୋଟି 60 ଲକ୍ଷ ଟଙ୍କା କାର୍ଯ୍ୟକାରୀ ପୁଞ୍ଜିକୁ କାରଖାନାରେ ବିନିଯୋଗ ନ କରି ପରିଚାଳନା କର୍ତ୍ତୃପକ୍ଷ ତାଙ୍କ ଅନ୍ୟ ବ୍ୟବସାୟରେ ଖଟେଇଲେ। କାଗଜପତ୍ରରେ କ୍ଷତି ଦର୍ଶାଇ କାରଖାନାକୁ ବନ୍ଦ କରିଦିଆଗଲା ଏବଂ ସରକାରଙ୍କୁ ଆବେଦନ ବା ଅନୁମତି ପ୍ରାର୍ଥନା କରାଗଲା ଏହାକୁ ବନ୍ଦ କରିବା ପାଇଁ। ଏବଂ ସରକାର ଏହାର ତଦନ୍ତ କରାଇଲେ ଏବଂ ରିପୋର୍ଟକୁ ଭିତ୍ତି କରି କାରଖାନା କ୍ଷତିଗ୍ରସ୍ତ ନୁହେଁ ବୋଲି ଦର୍ଶାଇ ବନ୍ଦକୁ ବେଆଇନ ଘୋଷଣା କଲେ। ସରକାରଙ୍କର ଏହି ଆଦେଶ ଗେଜେଟରେ ମଧ୍ୟ ପ୍ରକାଶ ପାଇଲା। ଏହା ସତ୍ତ୍ୱେ ସାମଗ୍ରୀ ଉତ୍ପାଦନ ବନ୍ଦ ରହିଲା। ବର୍ତ୍ତମାନ ଓଡ଼ିଶା ଟେକ୍ସଟାଇଲ ଆଣ୍ଡ ଷ୍ଟିଲ୍ ଏମ୍ପ୍ଲୟିଜ୍ association ଅଦାଲତର ଆଶ୍ରୟ ନେଇଛନ୍ତି। ଅଦାଲତ ତାଙ୍କ ରାୟରେ ଆଇନ ଅନୁସାରେ କାରଖାନା ଚାଲୁଛି ବୋଲି ଏବଂ ଶ୍ରମିକମାନେ ବକେୟା ସହ ସମସ୍ତ ପ୍ରାପ୍ୟ ପାଇବାକୁ ହକଦାର ବୋଲି ନିର୍ଦ୍ଦେଶ ବି ଦେଇସାରିଛନ୍ତି। କିନ୍ତୁ କିଛି ବି ତାହା କାର୍ଯ୍ୟକାରୀ ହେଉନାହିଁ। ଶ୍ରମିକମାନେ ଆସୁଛନ୍ତି, କର୍ମଚାରୀମାନେ ଆସୁଛନ୍ତି, ପ୍ରତ୍ୟେକ ଦିନ ହାଜିରା ଖାତାରେ ତାଙ୍କ ହାଜିରା ପକେଇ ସେମାନେ ଚାଲି ଯାଉଛନ୍ତି। ଆଉ ସେଇ ଭାଙ୍ଗି ଯାଇଥିବା କାରଖାନାଟି ଏହାର କେବଳ ମୁଖସାକ୍ଷୀ ହୋଇ ରହିଯାଇଛି। ଏହାକୁ କେମିତି ଭାବରେ ଚାଲିଲେ କିଛି ଲୋକ ଉପକୃତ ହେବେ? କିଛି ଲୋକ ତ ମରିସାରିଲେ। ଏହାର କର୍ମଚାରୀ ଆଶାରେ ଆଶାରେ ରହି ମରିସାରିଲେଣି। ଆଉ କିଛି ଦୁସ୍ଥ ଅବସ୍ଥାରେ ଅଛନ୍ତି, କିଛି ବାର୍ଦ୍ଧକ୍ୟରେ, ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଅଛନ୍ତି ଏବଂ ଆଉ କିଛି ଆସି ହାଜିରା ପକାଉଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଆଶା, ଏହା ଦିନେ ଚାଲିବ। କିନ୍ତୁ କେବେ ଚାଲିବ ତା ସମୟ କହିବ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।